ହ୍ୟାଲୋ, ହାଏ ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋ ନମସ୍କାର। ମୋ ନାଁ ହେଲା ଯୋଗେଶ ଆଉ ଆଜି ଗୋଟେ କବିତା ଆମେ ଶେଷରେ ନେଇକିରି ଯାଇଛୁ ଆପଣଙ୍କ ଲାଗି। କବିତାର ନାଁ ହେଲା, ଗୋଟେ ପାରିବାରିକ ହିସାବରେ ଅଛେ, ବାପା ଆଉ ବୋଉ, ବାପା ଆଉ ବୋଉକେ ନେଇକିରି ଅଛେ। ଆଉ ସେ କବିତା ଶୁଣିବାର ପୂର୍ବରୁ ମୁଇଁ ଆପଣকে ଆଉ ଥରେ କହିଦେଉଛେ, ନାଇଁ ଭୁଲବେ, ଡିଭାଇନ୍ ପ୍ରଡକ୍ସନ୍ ଜେଏନ୍ ମ୍ୟୁଜିକ୍ agency ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର ବି କରିବେ। ତ ଆସମା ଆମେ କବିତା ଉପରେ, ବାପା ଆଉ ବୋଉ। ଏଇ କବିତାକେ ଲେଖିଛନ୍ ଆମର କବି ନୀଳମାଧବ ମହାପାତ୍ର ଆଉ ସେ ନିଜେ ତାଙ୍କର ମୁହଁରୁ ଆମେ ଶୁଣମା ସେ କବିତା ବିଷୟରେ ଟିକେ। ଆସନ୍ତୁ। ମୁଁ ନୀଳମାଧବ ମହାପାତ୍ର। ଆଜିର କବିତା ବାପା ଓ ବୋଉ। ବୋଉ ଗାଳି ଦେଲେ ଭାରି ଭଲ ଲାଗେ, ବାପାଙ୍କ ଗାଳିଟା କଷ୍ଟ। ବୋଉ ଗାଳି ଦେଲେ ଭାରି ଭଲ ଲାଗେ, ବାପାଙ୍କ ଗାଳିଟା କଷ୍ଟ। ବୋଉ ମୋତେ କୁହେ ଅବୁଝାଟା ବୋଲି, ବାପାଙ୍କ ଭାଷାରେ ମୁଁ ନଷ୍ଟ। ଯେବେ ନ ଖାଇଲେ ବୋଉ ହିଁ ଖୁଆଏ ବାପଲ ଧନଲ କହି। ଯେବେ ନ ଖାଇଲେ ବୋଉ ହିଁ ଖୁଆଏ ବାପଲ ଧନଲ କହି। ବାପା କହୁଥାନ୍ତି, ନ ଖାଇଲେ ନ କାହୁ, ଡାକୁଛ କ'ଣ ପାଇଁ? ପରୀକ୍ଷାରେ ଭଲ କରି ନ ପାରିଲେ ସାହସ ଦିଏ ହିଁ ବୋଉ। ପରୀକ୍ଷାରେ ଭଲ କରି ନ ପାରିଲେ ସାହସ ଦିଏ ହିଁ ବୋଉ। ଚିଡ଼ି ଚିଡ଼ି ହୋଇ ବାପା କହୁଥାନ୍ତି, ଏଇଟା କୁଆଡ଼େ ଯାଉ? କାହା ସଙ୍ଗରେ କଳି କରିକି ଆସିଲେ ବୋଉ ହିଁ କାରଣ ଖୋଜେ। କାହା ସଙ୍ଗରେ କଳି କରିକି ଆସିଲେ ବୋଉ ହିଁ କାରଣ ଖୋଜେ। ବାପାଙ୍କର ସେଇ ପୁରୁଣା ସଂଳାପ, ପୁଅଟା ମୋର ବାଜେ। କୋଉ ଝିଅ ସାଙ୍ଗେ କଥା ହୋଇଗଲେ ବୋଉ ତ ମୁରୁକି ହସେ। କୋଉ ଝିଅ ସାଙ୍ଗେ କଥା ହୋଇଗଲେ ବୋଉ ତ ମୁରୁକି ହସେ। ପାୱାର ଚଷମା ପିନ୍ଧିଥାଇ ମଧ୍ୟ ବାପାଙ୍କୁ ଅନ୍ଧାର ଦିଶେ। ବୋଉ ଘୋଷି ହୁଏ ଦୁନିଆଟା ସାରା ଜିତିକି ଆସିଲେ ପୁଅ। ବୋଉ ଘୋଷି ହୁଏ ଦୁନିଆଟା ସାରା ଜିତିକି ଆସିଲେ ପୁଅ। ବାପା ହିଁ କୁହନ୍ତି ଗମ୍ଭୀର ସ୍ୱରରେ, ଏମିତି କିଛି ନୁହଁ। ଦେହ ଖରାପରେ ପଡ଼ିଗଲେ କେବେ ଦୁହିଁଙ୍କୁ ଦେଖିବ ଭାଇ। ଦେହ ଖରାପରେ ପଡ଼ିଗଲେ କେବେ ଦୁହିଁଙ୍କୁ ଦେଖିବ ଭାଇ। ଜଣେ ଚାହିଁଥିବ ଜଳ ଜଳ ଆଖିରେ, ଅନ୍ୟଟା ଅବାକ ହୁଏ। କଥାରେ ଅଲଗା ଦୁଇ ଜଣ ସିନା ଗୋଟିଏ ନଦୀର ଧାର। କଥାରେ ଅଲଗା ଦୁଇ ଜଣ ସିନା ଗୋଟିଏ ନଦୀର ଧାର। ମୁଖୁଡ଼ା ଅନ୍ତରା ପରି ଲାଗେ ସିନା, ହେଲେ ଗୋଟିଏ ଗୀତର ସ୍ୱର, ଗୋଟିଏ ଗୀତର ସ୍ୱର। ନମସ୍କାର।